ମହାମହିମ ରାଷ୍ଟ୍ରପତିଙ୍କ ନାମ। 1. ରାଜେନ୍ଦ୍ର ପ୍ରସାଦ। 2. ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 3. ଡକ୍ଟର ଜାକିର ହୁସେନ। 4. ବରାହଗିରି ଭେଙ୍କଟଗିରି (VV ଗିରି). 5. ଜଷ୍ଟିସ ମହମ୍ମଦ ହିଦାୟତୁଲ୍ଲା। 6. ବରାହଗିରି ଭେଙ୍କଟଗିରି (VV ଗିରି). 7. ଫକରୁଦ୍ଦିନ ଅଲି ଅହମଦ। 8. ବି.ଡି. ଜତି। 9. ନୀଲମ ସଞ୍ଜୀବ ରେଡ୍ଡି। 10. ଜ୍ଞାନୀ ଜୟଲ ସିଂହ। 11. ଆର୍. ଭେଙ୍କଟରମଣ। 12. ଡକ୍ଟର ଶଙ୍କର ଦୟାଲ ଶର୍ମା। 13. କେ.ଆର୍. ନାରାୟଣ। 14. ଡକ୍ଟର ଏ.ପି.ଜେ. ଅବଦୁଲ କାଲାମ। 15. ପ୍ରତିଭା ପାଟିଲ। 16. ପ୍ରଣବ ମୁଖାର୍ଜୀ। 17. ରାମନାଥ କୋବିନ୍ଦ। ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।